ହାଇ, ହ୍ୟାଲୋ, ପ୍ରେଜ୍ ଦ ଲର୍ଡ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀ ଏବଂ ପ୍ରିୟ ସେବକଗଣ, ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଈଶ୍ୱରଙ୍କ ଦୟାରୁ ଭଲରେ ଅଛି। ଏ ତଳେ ଚାଲିଥିବା ଭିଡ଼ିଓକୁ ଦେଖି ଆପଣ ନିହାତି ଦୁଃଖ ଏବଂ କଷ୍ଟ ଅନୁଭବ କରୁଥିବେ, କାହିଁକି ନା ଭିଡ଼ିଓରେ ସେ ପ୍ରକାର ଦୃଶ୍ୟ ଆମମାନଙ୍କୁ ଦେଖିବାକୁ ମିଳେ। କିନ୍ତୁ ଏ ପ୍ରକାର ଭିଡ଼ିଓ ଗୁଡ଼ା ଦେଖିଲା ପରେ ଆପଣଙ୍କୁ କେଉଁ ବାକ୍ୟଟା ମନେ ପଡ଼େ? ଚାଲନ୍ତୁ, ଏଇ ଭିଡ଼ିଓର ଦୃଶ୍ୟ ଅନୁସାରେ ଏ ପାଷ୍ଟରମାନଙ୍କ ଲୟାଲିଟିକୁ ଦେଖି ଆମମାନଙ୍କୁ ଯେଉଁ ବାକ୍ୟ କୁହେ, ଆମମାନଙ୍କୁ ଯେଉଁ ବାକ୍ୟ ଆମମାନଙ୍କୁ ଜଣାଏ, ସେ ବାକ୍ୟଟା ଆମମାନେ ଆଜି ଜାଣିବା ଏବଂ ସେ ବାକ୍ୟଟି ଆମମାନେ ଅଧ୍ୟୟନ କରିବା, ଯାହା ଆମମାନଙ୍କୁ ପବିତ୍ର ବାଇବେଲର ପ୍ରକାଶିତ ବାକ୍ୟ 13 ଅଧ୍ୟାୟ 10 ପଦରେ ଆମମାନଙ୍କୁ କୁହେ। କ'ଣ କୁହେ? ବାକ୍ୟରେ ଏପରି ଲେଖାଯାଏ, ଯଦି କେହି ବନ୍ଦୀ କରିନିଏ, ତାହେଲେ ସେ ବନ୍ଦୀ ହୋଇଯିବ। କେହି ଯଦି ଖଡ଼ଗ ଦ୍ୱାରା ବଧ କରେ, ତାହେଲେ ସେ ନିଶ୍ଚୟ ଖଡ଼ଗ ଦ୍ୱାରା ବଧ କରାଯିବ। ଏହି ସ୍ଥଳରେ ସାଧୁମାନଙ୍କର ଧୈର୍ଯ୍ୟ ଓ ବିଶ୍ୱାସ ଆବଶ୍ୟକ। ଆମେନ୍। ସ୍ତୁତି ବନ୍ଦନା ପୂଜା ଅର୍ଚ୍ଚନା କରେ ପ୍ରଭୁ।